ମୁଁ ଭାବୁଛି ବୋଧେ ଭୂତ କାମ କରୁଛି କିନ୍ତୁ କିଏ ଏ କାମକୁ କରୁଛି ସେଇଟା ତ ମୁଁ ଜାଣି ନାହିଁ। ଭୂତ କରୁଛି ରାଜନଗରରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ କାମ। ନିମ୍ନମାନର କାମ କରିବା ସହିତ ବିନା ସୂଚନା ଫଳକରେ ଏହି କାମ ଚାଲିଛି। କେତେ ଟଙ୍କାର କାମ ଓ କେଉଁ ବିଭାଗର କାମ ତାର କୌଣସି ପତ୍ତା ନାହିଁ। ପୁରୁଣା ରଡ୍ ଓ କାଦୁଅ ମିଶା ବାଲି ସହିତ ନିମ୍ନମାନର ସିମେଣ୍ଟରେ କାମ କରି ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। ଏଭଳି ଅଭିଯୋଗ ଆଣିଛନ୍ତି ରାଜନଗର ବ୍ଲକ ମହିଷାସୁର ପଞ୍ଚାୟତବାସୀ। ଲୋକଙ୍କ ଅଭିଯୋଗ ଅନୁସାରେ 1.5 ବର୍ଷ ପୂର୍ବରୁ ମହିଷାସୁର ସର୍କଲ ପାଇଁ ସ୍ୱତନ୍ତ୍ର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ମହିଷାସୁରଠାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହି ନିର୍ମାଣ କାର୍ଯ୍ୟକୁ ରାଜଗଡ଼ ଗ୍ରାମର ମାଧବ ସ୍ୱାଇଁ ନାମକ ଜଣେ କଣ୍ଟ୍ରାକ୍ଟର ନିଜ ହାତକୁ ନେଇଥିଲେ। କିନ୍ତୁ ତାହା କେତେ ବ୍ୟୟ ଅଟକଳ ହୋଇଛି ଏବଂ ତାକୁ କେଉଁ ବିଭାଗ ନିଜ ହାତକୁ ନେଇଛି ତାହା କାହାକୁ ବି ଜଣା ନାହିଁ, କାରଣ କାର୍ଯ୍ୟର କୌଣସି ଫଳକ ଲାଗିନାହିଁ। ଅନ୍ୟପଟେ ସରକାରୀ ନିୟମ ହିସାବରେ କୌଣସି ସରକାରୀ ଅଫିସ ଘର ନିର୍ମାଣ ହେବା ପୂର୍ବରୁ ଚାରିପଟେ ୱାଲ୍ କରିବା କଥା, କିନ୍ତୁ ତାହା କରା ନ ଯାଇ ଟଙ୍କା ଖାଇବା ନିଶାରେ ପ୍ରଥମେ ଅଫିସ କାର୍ଯ୍ୟାଳୟ କରାଯାଇଛି। ପୂର୍ବରୁ ରାଜନଗର ଅଞ୍ଚଳର ଅନେକ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଓ ସରକାରୀ କାର୍ଯ୍ୟାଳୟର କାମ ନେଇଥିବା ଠିକା ସଂସ୍ଥାର କଣ୍ଟ୍ରାକ୍ଟର ଓ ବିଭାଗୀୟ ଜେଇ ମିଳିମିଶି ନିମ୍ନମାନର କାମ କରି ଲକ୍ଷାଧିକ ଟଙ୍କା ଖାଇଯାଇଛନ୍ତି। ଯାହାଫଳରେ କାମ ସରିବା ପରେ କେଉଁଠି ଛାତ ଖସୁଛି ତ ଆଉ କେଉଁଠି ମାର୍ବଲର ଚଟାଣ ଫାଟି ଆଁ କରିଛି, ଆଉ କେଉଁଠି କାନ୍ଥରୁ ବର୍ଷା ପାଣି ବାହାରୁଛି। ତେବେ ଏହି ଘଟଣାରେ ସରକାର ଦୁର୍ନୀତି କରୁଥିବା କଣ୍ଟ୍ରାକ୍ଟର ଓ ବିଭାଗ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ନାହିଁ ତାହା ଦେଖିବାକୁ ବାକି ରହିଲା। ମୁଁ ତ ଦେଖୁଛି କ'ଣ ଶୁଣିଲି ଯେ RI ଅଫିସ୍ ହେଉଛି ବୋଲି, କିନ୍ତୁ ଏ ଘରକୁ କିଏ କରୁଛି ତାର କିଛି ପତା ନାହିଁ। ଆଉ ଯେଇ ତ ଏଠି କେତେବେଳେ ଆସିବେ କି ବୁଲାବୁଲି ଦେଖିବାର କେବେ ମୁଁ ତାଙ୍କୁ ସେଠି ବି ଦେଖି ନାହିଁ। ମୁଁ ଭାବୁଛି ବୋଧେ ଭୂତ କାମ କରୁଛି କିନ୍ତୁ କିଏ ଏ କାମକୁ କରୁଛି ସେଇଟା ତ ମୁଁ ଜାଣି ନାହିଁ। କିଛି ଆଧାର କିଛି ମାନେ ଟୋଟାଲ ନିମ୍ନମାନର କାମ ଚାଲିଛି। ଆଉ ଏଠୁ ମାନେ କହିବାକୁ ଗଲେ ଲକ୍ଷାଧିକ ଟଙ୍କାର ହଡ଼ପ ବି ଚାଲିଛି ଏ କାମରେ। ମୁଁ ଜାଣିପାରୁନି ଯେ ଗୋଟେ ଗଭର୍ଣ୍ଣମେଣ୍ଟ କାମ ଯେମିତି ହେବା ଦରକାର ଏଠି ସେଭଳିଆ କାମ ଏଠି ଚାଲୁନାହିଁ। तो मुझे किसी लोक शुणिली जे RI ऑफिस होपर जेई की कंप्लेन करी जेई 3 थर कही जेई मत कहले हाँ आज्ञा देखू जाएंगे किंतु देखी ना कौन पाई देखी ना से कथा कहीपर ना कारण मोटा अंक से अर्थ नौथे तो ये जिनसटा तो पूर्व सरकार जहाँ चली आसला शह माने लक्ष लक्ष टंका लुटी यही बाबद सब सरकार पैसा को लुटुंट। राजनगर सर्वेश्वर प्रधान को रिपोर्ट NNS ओडिया।